ମଞ୍ଚ କଳାକାର ଗୋପୀନାଥ ମହାନାୟକ ସିଏ ତାର ରାତ୍ରି କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିଲା ବେଳେ କାଣ୍ଡବା ପାଖରେ ଚାରିଜଣ ପୋଲିସ ଡ୍ରେସ୍ ପିନ୍ଧିଥିବା ପୋଲିସ ସେମାନେ ତାକୁ ଅଟକେଇଲେ, ପଇସା ମାଗିଲେ। ସେ ପଇସା ନଦେବା କାରଣରୁ ତାକୁ ନିସ୍ତୁକ ମାଡ଼ ମାରିଲେ, ସେ ମରିଯାଇଥାନ୍ତା। କିନ୍ତୁ ଗୋପୀନାଥ ନାୟକ କହୁଛି ସେମାନେ ପ୍ରବଳ ମଦ ପିଇଥିଲେ। ପୋଲିସ ମଦକୁ ମଦୁଆଙ୍କୁ ଧରିବା ପରିବର୍ତ୍ତେ ନିଜେ ପୋଲିସ ମଦ ପିଉଛି। ମଦ ପିଇକି ତାର ଚେନ୍, ତାର ମୋବାଇଲ, ତାର ପଇସା ଛଡ଼େଇ ନେଲେ, ପ୍ରବଳ ମାତ୍ରାରେ ପିଟିଲେ। ତାର ସ୍ତ୍ରୀ ତା ପରଦିନ ଏଫଆଇଆର ଦେଲା ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆମେ ଚାହୁଁଛୁ ସେ କ୍ରିମିନାଲ ଆକ୍ଟିଭିଟିଜ କରିଥିବା କାରଣରୁ ଚାରିଜଣ ପୋଲିସଙ୍କୁ ଆଗେ ଆରେଷ୍ଟ କରାଯାଉ, ତାପରେ ପଦକ୍ଷେପ କ'ଣ ନେବା ପର କଥା। ବର୍ତ୍ତମାନ ଆମେ ଆରେଷ୍ଟ ଦାବି କରିଛୁ। ଆଜି ଆମେ ଆସିଥିଲୁ ଆଇଆଇସିକୁ ପଚାରିବା ପାଇଁ, ସେ କହିଲେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିପାରିବୁ ନାହିଁ, କାରଣ ସିଏ ହୋମଗାର୍ଡ ଅଛନ୍ତି। ହୋମଗାର୍ଡ କ'ଣ ମଣିଷ ନୁହେଁ କି? କ୍ରିମିନାଲ ଆକ୍ଟିଭିଟିଜ କରୁଛନ୍ତି, ତାଙ୍କୁ ବାଡ଼ଉଛନ୍ତି ଲୋକଙ୍କୁ, କାହିଁକି ସେ ଆରେଷ୍ଟ ହେବେ ନାହିଁ? ତାଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ। ତୁମେ ଚାରି ଜଣଙ୍କୁ ଆରେଷ୍ଟ କର, ଆଉ ତା'ର ଜିନିଷପତ୍ର ନେଇଥିବା ତାକୁ ଫେରାଅ, ଆଉ ସସ୍ପେଣ୍ଡ ତ ପର କଥା, ଆଗେ ତାଙ୍କୁ ଆରେଷ୍ଟ କର ଫାଷ୍ଟ। ଆମର ଆଜି ଡିଏସ୍ପି SDPO ମୋତେ ଫୋନ୍ କରିକି 5 ଦିନ ସମୟ ନେଇଛନ୍ତି। ଆମେ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନେବୁ, ଆମକୁ 8 ତାରିଖ ପର୍ଯ୍ୟନ୍ତ ସମୟ ଦିଅ। 8 ତାରିଖ ସୁଦ୍ଧା ଯଦି ସେମାନେ ତାକୁ ଆରେଷ୍ଟ ନ କରନ୍ତି ଚାରି ଜଣଙ୍କୁ, ଆମେ ନିଶ୍ଚିତ ଭାବରେ 9 ତାରିଖ ଦିନ SP ଅଫିସ୍ ଘେରାଉ କରିବୁ। ମୋ ନାଁ ବାମଦେବ ଦାସ, ପୂର୍ବତନ ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା। ଆଗରପଡ଼ା ଥାନାକୁ ଏଇଥିପାଇଁ ଆମେ ଆସିଥିଲୁ, ପୋଲିସ ଓଡ଼ିଶାର ସରକାର ଯେଉଁ ପୋଲିସ ବିଭାଗ ରଖିଛି ସେ ରାତିରେ ଜଗିବ, ଲୋକ ରାତିରେ ଆରାମରେ ଶୋଇବେ, କିନ୍ତୁ ଏଠି ଉଲ୍ଟି ହେଉଛି। ପୋଲିସ ଲୋକଙ୍କୁ ପିଟିକି ଜଗଉଛି ରାତିରେ, ଅନିଦ୍ରା କରୁଛି। ଯେଉଁ ମଞ୍ଚ କଳାକାରଟି 30 ତାରିଖ ଦିନ ଫେରୁଥିଲା, ତାକୁ କାଣ୍ଡବା ପୋଲ ପାଖରେ ଦାଦା ଚନ୍ଦା ମାଗିକି ଯେ ନଦେବାର ତାକୁ ଯେଉଁ ବାଡ଼ାପିଟା କରିଛନ୍ତି, ସେଥିପାଇଁ ସେ ଆଗରପଡ଼ା ମେଡ଼ିକାଲରୁ ଭଦ୍ରକୁ ରେଫର ହେଇଛି କଟକ। ବର୍ତ୍ତମାନ ପୋଲିସ ରକ୍ଷକ ସାଜିଥିବା ଜାଗାରେ ଭକ୍ଷକ ହେଇଛି। ବିଜୁ ଜନତା ଦଳର ନେତା ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ତାଙ୍କ ପାଖରେ ଅଛି। ଆଜି ଗୃହ ବିଭାଗ ଅସୁରକ୍ଷିତ। ଆଜି ନିର୍ବାଚନୀ ଆଉ କିଛି ଦିନ ପରେ ନିର୍ବାଚନୀର ରଣହୁଙ୍କାର ହେବ, ସେଥିରେ ଜିତିବା ପାଇଁ ସେ ଟେଲର ଦେଖାଇଛନ୍ତି ପୋଲିସ ମାଧ୍ୟମରେ। ଆମେ ଗୁଣ୍ଡା, ଆମେ ପିଟିକି ବାଡ଼େଇକି ଲୋକଙ୍କ କତିରୁ ଭୋଟ୍ ନେବୁ। ନ ହୋଇଥିଲେ ଆଜି ନିର୍ବାଚନ ଆଉ 3 ମାସ ବାକି ଥିଲାବେଳେ ଆଜି ଆରେଷ୍ଟ ନ କରିକି ଦୁଇ ଜଣଙ୍କୁ ସାଙ୍କେତିକ ଭାବେ ଟ୍ରାନ୍ସଫର କରିକି ଆରେଷ୍ଟ କରିକି ମାନେ ସସ୍ପେଣ୍ଡ କରିଦେଇକି ରଖିଦେଲେ ଚଳିଥାନ୍ତାନି। ଆଜି ଆମେ ଆମ ନେତା ପଞ୍ଚାନନ ରାଉତ ମାଧ୍ୟମରେ ଆମେ ଏଠି ବସିଲୁ, ଧାରଣାରେ ବସିଲୁ। IAS ଅନୁରୋଧ କଲେ, SDPO କହିଲେ ଯେ 5 ଦିନ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେମୁ, ତା ସୁନା ଚେନ୍ ମୋବାଇଲ ଫେରାଇମୁ, ଯେଉଁ ମିଥ୍ୟା କେସ୍ ହେଇଛି ତା ୱିଡ୍ର ହେବ, ଏବଂ ସେ ଯେଉଁ ଲୋକ ଯେଉଁ ପୁରୀ 4 ଜଣ ପୋଲିସ ବାଲା ବାଡ଼େଇଛନ୍ତି, ନିଶାସକ୍ତ ହେଇକି ବାଡ଼େଇଛନ୍ତି ଯେଉଁ କଳାକରଟିକୁ, ତାକୁ ତାଙ୍କର ସେ ଚାକିରିରୁ ସସ୍ପେଣ୍ଡ ହେବେ, ଏ କଥା ଆରେଷ୍ଟ ହେବେ। ଏ କଥା ଯଦି ନ ହୁଏ ଆଗାମୀ 9 ତାରିଖ ଦିନ ଆମେ SP ଅଫିସ ଆଗରେ ଡେମୋନ୍ଷ୍ଟ୍ରେସନ କରିବୁ ଭାରତୀୟ ଜନତା ପାର୍ଟି ତରଫରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।